ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସୋସିଆଲ ମିଡିଆ ପୋଷ୍ଟର କଡ଼ା ଜବାବ ରଖିଛନ୍ତି ବିଜେପି ନେତା ଜୟନାରାୟଣ ମିଶ୍ର। ମୋଦି ସରକାର ଲକ୍ଷପତି ଦିଦି ବନାଇବା କାର୍ଯ୍ୟରେ ଲାଗିଛନ୍ତି। ମିଶନ ଶକ୍ତି ବିଜୁ ଜନତା ଦଳର ଜାଗିର ନୁହେଁ। ମିଶନ ଶକ୍ତିର ମାଆମାନଙ୍କୁ ସ୍ୱାବଲମ୍ବୀ ଏବଂ ସଶକ୍ତ କରିବା ପାଇଁ ମୋଦି ସରକାର ସଂକଳ୍ପବଦ୍ଧ। ମିଶନ ଶକ୍ତି ସଚିବ ବିଜେଡିର କର୍ମୀ ଭାବରେ କାର୍ଯ୍ୟ କରିବେ, ଆଉ ଯେତେବେଳେ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯିବ ଏହାକୁ ଅନୁଚିତ କହିବା ରାଜନୈତିକ ଅପରିପକ୍ୱତାର ନିଦର୍ଶନ ବୋଲି ଜୟନାରାୟଣ ପୋଷ୍ଟ କରିଛନ୍ତି। ବିଜେଡି କେଉଁ ଅବସ୍ଥାରେ ଅଛି ତାହା ଭଲ ଭାବରେ ଜଣା। ବିଜେଡି ଦଳର ମାଲିକ ଜଣେ ଗୁମାସ୍ତା ସାଜିଛନ୍ତି। ପ୍ରଣବଙ୍କ ଭଳି ନେତୃତ୍ୱ ଆଜି ଦ୍ୱାରପାଳ ଓ ଟ୍ରାଫିକ୍ କାର୍ଯ୍ୟରେ ନିୟୋଜିତ ହେବା ସହିତ ଗୁମାସ୍ତାଙ୍କ ପାଇଁ ଷ୍ଟେଜ୍ ସଜାଡ଼ିବା, ପାଲ ପାରିବା ସହିତ ଚେୟାର ପକାଇବାର କାମ କରୁଛନ୍ତି, ଯାହା ଲଜ୍ଜାଜନକ। ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସୋସିଆଲ ମିଡିଆ ପୋଷ୍ଟର କଡ଼ା ଜବାବ ରଖିଛନ୍ତି ବିଜେପି ନେତା ଜୟନାରାୟଣ ମିଶ୍ର। ମୋଦି ସରକାର ଲକ୍ଷପତି ଦିଦି ବନାଇବା କାର୍ଯ୍ୟରେ ଲାଗିଛନ୍ତି। ମିଶନ ଶକ୍ତି ବିଜୁ ଜନତା ଦଳର ଜାକି ନୁହେଁ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।